ଆମ୍ବୁଲାନ୍ସରେ ଲାଗିଲା ନିଆଁ। କେନ୍ଦ୍ରାପଡ଼ାରୁ 108 ଆମ୍ବୁଲାନ୍ସ ଜଣଙ୍କ ଅସୁସ୍ଥ ହୋଇ କଟକରେ ଛାଡ଼ି ଫେରୁଥିବା ସମୟରେ ଟାଉନ୍ ଥାନା ଅନ୍ତର୍ଗତ ମହିପାଳ ଛକରେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସ ଚାଳକ କର୍ମଚାରୀ ଗାଡ଼ି ରଖି ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ ବୋଲି ସୂଚନା ମିଳିଛି। ଏ ଆମ୍ବୁଲାନ୍ସଟି କେନ୍ଦ୍ରାପଡ଼ା ସାଂସଦ ନିଜସ୍ୱ ପାଣ୍ଠିରୁ ଦେଇଥିଲେ ବୋଲି ଶୁଣିବାକୁ ମିଳୁଛି। ପଶ୍ଚିମବଙ୍ଗରେ ହୋଇଥିବା କୋଇଲା ଚୋରି ଦୁର୍ନୀତି ମାମଲା ସହ ଜଡ଼ିତ ଆର୍ଥିକ ଦୁର୍ନୀତି ସମ୍ବନ୍ଧରେ ପଚରାଉଚରା ହେବାକୁ ଥିବାରୁ ଆଜି ତୃଣମୂଳ କଂଗ୍ରେସର ସାଂସଦ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଠିକ୍ ପୂର୍ବାହ୍ନ 11 ବାଜିବାକୁ ସ୍ୱଳ୍ପ ସମୟ ଥିବାବେଳେ 33 ବର୍ଷୀୟ ବାନାର୍ଜୀ କେନ୍ଦ୍ରୀୟ ଦିଲ୍ଲୀରେ ଅବସ୍ଥିତ ଜାମନଗର ହାଉସ୍ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ସେ କହିଛନ୍ତି, ତଦନ୍ତର ସମ୍ମୁଖୀନ ହେବାକୁ ମୁଁ ପ୍ରସ୍ତୁତ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସହଯୋଗ କରିବି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡ୍ରିଂ ଆକ୍ଟରେ ଥିବା ବ୍ୟବସ୍ଥା ଅନୁଯାୟୀ ତଦନ୍ତକାରୀ ଅଧିକାରୀ ବାନାର୍ଜୀଙ୍କ ବୟାନ ରେକର୍ଡ କରିବେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଜିନା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ରବିବାର ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାର ଆବାହକ ଶଶଧର ବେହେରା, ଲକ୍ଷ୍ମୀଚରଣ ଦାସ, ଜନ ଆବାହକ ଲଲା ଡେଲେନ୍ଦୁ ସାମନ୍ତ, ଜିଲ୍ଲା ମହିଳା ଆବାହିକା କମଳା କୁମାରୀ ଦେଓ ଓ ଗୀତାରାଣୀ ସେନାପତି, ବ୍ଲକ ସଂଗଠକ ଗୋବିନ୍ଦ ଚନ୍ଦ୍ର ଜେନା ଯୋଗଦେଇ ବିଭିନ୍ନ ପର୍ଯ୍ୟାୟରେ ପାଳନ ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂଚନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଚାରାରୋପଣ କରିବା ସହିତ ଏହାର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ହିମାଚଳ ପ୍ରଦେଶ ରାଜଧାନୀ ସିମ୍ଲାର ଜୋରି ଅଞ୍ଚଳରେ 5 ଜାତୀୟ ରାଜପଥରେ ଏକ ପାହାଡ଼ ଧସିଯାଇଛି। ଏହି ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥ ଅବରୋଧ ହୋଇଯାଇଛି। ତେବେ ଏଯାଏଁ କୌଣସି ମାନବ କିମ୍ବା ସମ୍ପତ୍ତି ହାନି ହୋଇଥିବା ସୂଚନା ମିଳିନାହିଁ। ଜିଲ୍ଲା ପ୍ରଶାସନ ପରିସ୍ଥିତି ଆକଳନ କରିବାକୁ ରାମପୁର SDM ଓ ପୋଲିସ ଟିମ୍ ନିୟୋଜିତ କରାଯାଇଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଲୋକେ ଭୂସ୍ଖଳନର ଭିଡ଼ିଓ ନିଜ ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ ଯେତେବେଳେ ଭୂସ୍ଖଳନ ହୋଇଛି ସେତେବେଳେ ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ପାହାଡ଼ ଧସୁଥିବା ଦେଖି ଲୋକେ ନିଜ ଜୀବନକୁ ବଞ୍ଚାଇବାକୁ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ବ୍ରହ୍ମପୁର ଟ୍ୱିଙ୍କିଲ ଏକାଡେମୀ ଦ୍ୱାରା ରବିବାର ସନ୍ଧ୍ୟାରେ ବଡ଼ବଜାର ବିନାୟକ ଭବନଠାରେ ଅନୁଷ୍ଠିତ ହୋଇଥିଲା ଫ୍ୟାସନ୍ ୱିକ୍ 2021। ରାମ୍ପ ଶୋରେ କ୍ୟାଟ୍ ୱାର୍କ କରିଥିଲେ ପ୍ରାୟ 50 ଶିଶୁ। ସେହିପରି ରାମ୍ପ ଶୋରେ ନିଜର ସୌନ୍ଦର୍ଯ୍ୟ ଚାଲିର ଜଲ୍ବା ଦେଖାଇଥିଲେ ପ୍ରାୟ 20 ଯୁବକ ଓ ଯୁବତୀ। ବିଭିନ୍ନ ଧରଣର ଆଧୁନିକ ପୋଷାକ ପରିଧାନରେ ଏହି ଫ୍ୟାସନ୍ ଶୋ ସାଙ୍ଗକୁ ଅନ୍ୟତମ ଆକର୍ଷଣ ଥିଲା ନୃତ୍ୟ ପ୍ରତିଯୋଗିତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ହୋଇ ଏହାର ଶୁଭାରମ୍ଭ କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ସମେତ ସଞ୍ଜୀବ ପାଣିଗ୍ରାହୀ, ମଳୟ ବିଷୋଇ, ମୁମ୍ବାଇ ସୁନ୍ଦରୀ ରାମେଶ୍ୱରୀ ନନ୍ଦ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ସେନା ଏବଂ ବାୟୁସେନା ସହ ଅନ୍ୟ ସୁରକ୍ଷା ବଳୟର ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଭଗବଦ୍ ଗୀତା ଏବଂ ଚାଣକ୍ୟଙ୍କ ଅର୍ଥଶାସ୍ତ୍ରର ଜ୍ଞାନ ଦିଆଯିବ। ଏଣିକି ଭଗବଦ୍ ଗୀତା ସାଙ୍ଗକୁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରକୁ ସିଲାବସ୍ରେ ଅନ୍ତର୍ଭୁକ୍ତ କରିବାକୁ ବିଚାର କରାଯାଉଛି। ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସିକନ୍ଦରାବାଦରେ ଥିବା କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକ ଉପରେ ଗବେଷଣା ଆରମ୍ଭ କରିଛି, ଯାହା ଆଧୁନିକ ଯୁଦ୍ଧ ଏବଂ ସାମରିକ ଶାସନ ସହ ଜଡ଼ିତ। ଆଉ CDM ଭଗବଦ୍ ଗୀତା ଏବଂ ଅର୍ଥଶାସ୍ତ୍ରକୁ ସୁପାରିଶ କରିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦିଲ୍ଲୀର ଆର୍ମି ମୁଖ୍ୟାଳୟରେ ଅବସ୍ଥାପିତ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସାମରିକ ତତ୍ତ୍ୱ, ଯୁଦ୍ଧ ରଣନୀତି, ଜୀବନର ନୈତିକତା ବିଷୟରେ ବିଚାର କଲେ ଭଗବଦ୍ ଗୀତା ହେଉଛି ଜ୍ଞାନର ଭଣ୍ଡାର। ଏହା ଆମ ଅଧିକାରୀ ଏବଂ ଯବାନମାନଙ୍କୁ ଜଟିଳ ଯୁଦ୍ଧରେ ସ୍ୱଦେଶୀ ଦୃଷ୍ଟିକୋଣ ପ୍ରଦାନ କରିବ। ସେହିପରି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ହେଉଛି ପ୍ରାଚୀନ ଭାରତର ଏକ ଚମତ୍କାର ଗ୍ରନ୍ଥ। ଏଥିରେ ରାଜନୀତି, ସାମରିକ ଚିନ୍ତାଧାରା ଏବଂ ବୁଦ୍ଧିର ଜଟିଳ ଅନ୍ତରାଳ ବିଷୟରେ ଜ୍ଞାନ ଦେଇଥାଏ। ତେବେ ଏହି ପାଠ୍ୟକ୍ରମ କେବେ ଆରମ୍ଭ ହେବ କିମ୍ବା କେଉଁ ଏକାଡେମୀରେ ଏହାକୁ ପଢ଼ାଯିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନୀତିକ୍ରାନ୍ତିରେ ବିଭ୍ରାଟ, 2 ହେଲା ଭୋକ ଉପାସରେ ଠାକୁର। ଗଞ୍ଜାମ ଜିଲ୍ଲା କୈସୁଜନଗର ନୀଳକଣ୍ଠେଶ୍ୱର ମହାଦେବ ପୀଠରେ ଏଭଳି ଘଟଣା ଘଟିଥିବାର ସୂଚନା ମିଳିଛି। ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ରୂପେ ଲୋକେ ମାନି ଆସୁଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ଏବେ ଏଭଳି ବିଭ୍ରାଟକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସୋମବାର ହୋଇଥିବାରୁ ସକାଳୁ ସକାଳୁ ଭକ୍ତ ମନ୍ଦିରକୁ ଯାଇ ବହୁ ସମୟରେ ଅପେକ୍ଷା କରିଥିଲେ ମଧ୍ୟ ମନ୍ଦିର ଖୋଲିନଥିବାରୁ ନିରାଶ ହୋଇ ଫେରିଛନ୍ତି ଭକ୍ତ। ପୂଜାରୀମାନଙ୍କ ଭିତରେ ମନାନ୍ତର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଭଳି ଘଟଣା ଏ ଅଞ୍ଚଳ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଛି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ସେଠାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ତାଲିବାନ ସରକାର ଗଠନ କରିବାରେ ପ୍ରସ୍ତୁତ ହେଉଥିବା ବେଳେ ନିଜ ହିସାବରେ ନିୟମ ଲାଗୁ କରିବା ଆରମ୍ଭ କରିଛି। ଏବେ ଆଫଗାନିସ୍ତାନରେ ବିଶ୍ୱବିଦ୍ୟାଳୟ ଖୋଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ
ପରଦା ଟଣାଯାଇଥିବା ଦେଖିବାକୁ ମିଳିଛି। ମଝିରେ ପରଦା ଟଣାଯାଇଥିବା ବେଳେ ଦୁଇ ପାର୍ଶ୍ୱରେ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। ବେସରକାରୀ ଆଫଗାନିସ୍ତାନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ମହିଳାମାନେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କିବା ସହ ନିକାବ ପିନ୍ଧିବେ। ତାଲିବାନର ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ଲମ୍ବା ଦଲିଲରେ ତାଲିବାନ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଇଛି, ଛାତ୍ରୀମାନଙ୍କୁ କେବଳ ମହିଳାମାନେ ଶିକ୍ଷା ଦେବେ, କିନ୍ତୁ ଯଦି ତାହା ସମ୍ଭବ ନୁହେଁ ତେବେ ଭଲ ଚରିତ୍ରର ବୃଦ୍ଧ ଶିକ୍ଷକମାନେ ଛାତ୍ରୀମାନଙ୍କୁ ପଢ଼ାଇ ପାରିବେ। ଗୁରୁ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ଦିନିକିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ପ୍ରଥମ ଟିଚର୍ସ କପ୍ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବ୍ରହ୍ମପୁର, ଗଞ୍ଜାମ, ଗୋପାଳପୁର ଓ ଗୋଳାବନ୍ଧ ଆଦି ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଲିଗ୍ ପ୍ରତିକ୍ରିୟାରେ ହୋଇଥିବା ସମସ୍ତ ମ୍ୟାଚ୍ରେ କଡ଼ା ମୁକାବିଲା ହୋଇଥିଲା। ଗଞ୍ଜାମ ଓ ଗୋଳାବନ୍ଧ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଟିମ୍କୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଖେଳାଳିଙ୍କୁ କପ୍ ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ। ଆୟ ବହିର୍ଭୂତ 100 କୋଟି ଟଙ୍କାର ଦୁର୍ନୀତି ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାରି କରିଥିବା କେତେକ ସମନକୁ ଏନ୍ସିପି ନେତା ଦେଶମୁଖ ଏଡ଼ାଇ ଦେଇଥିଲେ। ଦେଶମୁଖଙ୍କୁ ଦେଶ ଛାଡ଼ି ଚାଲିଯିବାରେ ବାଧା ଦେବା ଲାଗି ଏହି ସର୍କୁଲାର ଜାରି କରାଯାଇଥିବା କୁହାଯାଉଛି।